ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆମର ଆଲୋଚନା ହେଉଛି ଗୃହ ପ୍ରବେଶ ସମୟରେ କେଉଁ ଦେବତାକୁ ପୂଜା କଲେ କି ଫଳ ମିଳିଥାଏ ଏବଂ ଗୃହକର୍ତ୍ତାଙ୍କର କିପରି ମଙ୍ଗଳ ହୁଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭକ୍ତବୃନ୍ଦ, ଗୃହ ପ୍ରତିଷ୍ଠା କର୍ମରେ ପ୍ରଥମେ କର୍ମ ଆରମ୍ଭ ହେବା ପୂର୍ବରୁ ଶିଖିନ୍ୟାଦି ବାସ୍ତୁମଣ୍ଡଳ, ଲକ୍ଷ୍ମୀନାରାୟଣଙ୍କ ସର୍ବତ୍ର ଭଦ୍ରମଣ୍ଡଳ ଏବଂ ବିଷ୍ଣୁଙ୍କ ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଏବଂ ନବଗ୍ରହ ମଣ୍ଡଳ ବର୍ଦ୍ଧନୀ କଳସରେ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା, ଇନ୍ଦ୍ରାଦି ଦଶଦିଗପାଳଙ୍କୁ ପୂଜା ଏବଂ କର୍ମ ଆରମ୍ଭରେ ପ୍ରଥମତଃ ଗଣେଶଙ୍କୁ ପୂଜା କରି ଏହିସବୁ କର୍ମ ଆରମ୍ଭ କରାଯାଏ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ପ୍ରଥମରେ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରି ସାରିଲା ପରେ ନାରାୟଣ, ତ୍ରୟମ୍ବକ, ଅମ୍ବିକା ଏବଂ ସୂର୍ଯ୍ୟଙ୍କୁ ପଞ୍ଚୁଦେବତା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚୁଦେବ ନମସ୍ତୁତେ। ହେ ପଞ୍ଚୁଦେବତାଙ୍କୁ ପୂଜା କରିବ, ପଞ୍ଚୁଦେବତାଙ୍କୁ ପୂଜା କରିସାରିଲା ପରେ ଦୀପକୁ ପୂଜା କରିବ, ଗୁରୁଚିନ୍ତନ ଗୁରୁଙ୍କୁ ପୂଜା କରିବ। ଏହିପରି ଭାବରେ ଆମର କର୍ମ ଆରମ୍ଭ ହେବ। ଆସନ ଶୁଦ୍ଧି କରିବ, ପ୍ରଣବ କରିବ, ଅର୍ଘ୍ୟ ସଂସ୍କାର କରିବ। ଏହିପରି ଭାବରେ ଆମର କର୍ମ ଆରମ୍ଭ ହେବ। ପ୍ରଥମରେ ଅୟମାରମ୍ଭ କର୍ମ ଶୁଭାୟ ଭବତୁ, ଅୟମାରମ୍ଭ କର୍ମ ଶୁଭାୟ ଭବତୁ, ଅୟମାରମ୍ଭ କର୍ମ ଶୁଭାୟ ଭବତୁ। କର୍ମ ଆରମ୍ଭରେ ପ୍ରଥମତଃ ଗଣେଶଙ୍କୁ ପୂଜା କରି ବରୁଣ ପୂଜା କରିବ, ସ୍ୱସ୍ତି ବାଚନ କରିବ, ପୁଣ୍ୟାହ ବାଚନ କରିବ, ସଂକଳ୍ପ କରିବ, ମାତୃପୂଜା ବସୁଧାରା ଆଭୁ ଦେବ ଶ୍ରାଦ୍ଧ କରିବ, ପଞ୍ଚାମୃତ ପଞ୍ଚକବ୍ୟ ଏହିସବୁ ବୀଜକୁ ବପନ କରିବ ଏବଂ ଏହିସବୁ କରିସାରିଲା ପରେ ସୂର୍ଯ୍ୟ ପୂଜା କରି ବର୍ଦ୍ଧନୀ ପୂଜା, ବାସ୍ତୁ ପୂଜା, ବିଷ୍ଣୁମଣ୍ଡଳରେ ଲକ୍ଷ୍ମୀନାରାୟଣ ପୂଜା କରିବ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଆଦିତ୍ୟ ଆଦି ନବଗ୍ରହ ମଣ୍ଡଳରେ ନବଗ୍ରହ ଦେବତାଙ୍କୁ ପୂଜା କରିବ, ଇନ୍ଦ୍ରାଦି ଦଶଦିଗପାଳଙ୍କୁ ପୂଜା କରିବ, ବର୍ଦ୍ଧନୀ କଳସରେ ନୃସିଂହନାଥଙ୍କୁ ପୂଜା କରିବ। ଏହିପରି ଭାବରେ ସମସ୍ତଙ୍କୁ ପୂଜା କରିସାରିଲା ପରେ ଶେଷରେ ଗୃହ ପ୍ରବେଶ କରି ହବନ କର୍ମ କରିବ। ଏହିସବୁ କଲେ ଗୃହପ୍ରବେଶ, ଗୃହ ପ୍ରତିଷ୍ଠା କର୍ମରେ ଗୃହକର୍ତ୍ତାଙ୍କର ମଙ୍ଗଳ ହୋଇଥାଏ। ଘରର ପୂର୍ବ ଦିଗର ଐଶାନ୍ୟ କୋଣରେ ଆମର ଭଗବାନଙ୍କର ଗୃହ ହେଉଛି ଐଶାନ୍ୟ କୋଣେ। ଯେଉଁ ଗୃହକର୍ତ୍ତା ନିଜର ଘର ତିଆରି କରିବ, ପ୍ରଥମେ ଐଶାନ୍ୟ କୋଣେ ନିଜର ମହାପୁରୁ ଘର ରଖିବେ, ଇଷ୍ଟ ଦେବତା ସ୍ଥାପନ କରି ମହାପୁରୁ ଘର ରଖିବେ ଏବଂ ଅଗ୍ନିକୋଣରେ ରୋଷେଇ ଘର ରଖିବେ। ଏବଂ ଦକ୍ଷିଣରେ ଦକ୍ଷିଣ ମୁହଁ କରି ଆମର ଶୌଚାଳୟ ରଖିବେ, ଶୌଚ ହେବା ପାଇଁ ଯେଉଁ ଆମର ରହିଛି ଦକ୍ଷିଣରେ ଶୌଚାଳୟ ରଖିବେ। ପେଣ୍ଟି ଦକ୍ଷିଣ ଦିଗ କରି ବସେଇକିରି ଶୌଚାଳୟ ରଖିବେ ଏବଂ ଉତ୍ତର ପଶ୍ଚିମ କରି ଆମର ଯେଉଁ ସିଡ଼ି ରହିଛି ଉତ୍ତର ପଶ୍ଚିମରେ ସିଡ଼ି ରହିବ। ଏହିପରି ଭାବରେ ଆଉ ଘରର ସମ୍ମୁଖରେ ଜୋତା ବା ଚପଲ ରଖନ୍ତୁ ନାହିଁ ଏବଂ ବୃନ୍ଦାବତୀ ମହାପୁରୁଙ୍କୁ ତାଙ୍କର ସ୍ଥାନରେ ରଖନ୍ତୁ।
ଏହିପରି ଭାବରେ ବିଶେଷ ପ୍ରକାରର ସବୁ ନିୟମନୀତି ରହିଛି। ଏହିପରି ଭାବରେ ବିଶେଷ ନିୟମନୀତିରେ ଆପଣମାନେ ପୂଜା କଲେ ଗୃହକର୍ତ୍ତାଙ୍କର ମଙ୍ଗଳ ହେବା ସହିତ ସମସ୍ତଙ୍କର ମଙ୍ଗଳ ହୋଇଥାଏ ଏବଂ ଗୃହ ପ୍ରବେଶ କରିବା ସମୟରେ ବ୍ରାହ୍ମଣଙ୍କୁ ଡାକି ଗୃହ ପ୍ରବେଶ କରନ୍ତୁ। ଏହା କରିବା ଦ୍ୱାରା ଗୃହକର୍ତ୍ତାଙ୍କର ମଙ୍ଗଳ ହେବା ସହିତ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ଏହିସବୁ ନୀତି ନିୟମକୁ ପାଳନ କରି ଆପଣମାନେ ଗୃହ ପ୍ରବେଶ ପ୍ରତିଷ୍ଠା କରନ୍ତୁ ଏବଂ ଶୁଭାଶୁଭ ଫଳ ଲାଭ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଆମର ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।